ସମୁଦ୍ରରେ ଲାଗିଲା ରହସ୍ୟମୟୀ ସୁନେଲି ରଙ୍ଗର ରଥ। ବାତ୍ୟା ଅସାନି ପାଇଁ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଗତକାଲି ଶ୍ରୀକାକୁଲମ ସୁନାପଲ୍ଲୀ ବନ୍ଦରରେ ଏକ ସୁନେଲି ରଙ୍ଗର ରଥ ଭାସି ଆସି କୂଳରେ ଲାଗିଛି। ଏହାକୁ ଦେଖିବା ପାଇଁ ଲୋକେ ଏବେ ନାହିଁ ନଥିବା ଭିଡ଼ ଲଗାଇଛନ୍ତି। ଏନେଇ ଏସ୍ଆଇ ନାଉପଡ଼ା କହିଛନ୍ତି ଯେ ରଥଟି ଅନ୍ୟ ଦେଶରୁ ଭାସି ଆସିଥିବା ଅନୁମାନ କରାଯାଉଛି। ଏହାର ତଦନ୍ତ କରିବା ପାଇଁ ଉଚ୍ଚ ପଦାଧିକାରୀଙ୍କୁ ଜଣାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।